ବର୍ତ୍ତମାନ ଟେଣ୍ଟାଟିଭ୍ ପ୍ରୋଗ୍ରାମ୍ ସେଇଆ 10 ତାରିଖ ଦିନ, 3 ତାରିଖ ସମ୍ବଲପୁର କାର୍ଯ୍ୟକ୍ରମ ପରେ ପୁଣି 10 ତାରିଖ ସେ ଓଡ଼ିଶା ଆସିବାର ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେଉଛି, ତା ଦେହରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ତାପରେ ଗୋଟେ ବଡ଼ ସାଧାରଣ ସଭାରେ ଅଞ୍ଚଳରେ ଉଦ୍ବୋଧନ ଦେବେ, ଶେଷ କାର୍ଯ୍ୟକ୍ରମ ମହିଳା ସମାବେଶ ଯେଉଁ 14ଟା ରାଜ୍ୟରୁ ମହିଳାମାନେ ଆମର ମାଆମାନେ ଭଉଣୀମାନେ ଆସିବେ, ତାଙ୍କ ସଭାରେ ସେ ଯୋଗ ଦେଇକି ଏଠୁ ଦିନ 2ଟାରେ ଫେରିଯିବେ। ଏଭଳି ଟେଣ୍ଟାଟିଭ୍ କାର୍ଯ୍ୟକ୍ରମ, ଚୂଡ଼ାନ୍ତ କାର୍ଯ୍ୟକ୍ରମ ଡିଟେଲ୍ ଆସିଲେ ଆମେ ଜଣାଇବା ଆପଣଙ୍କୁ। ଭୁବନେଶ୍ୱରରେ କାର୍ଯ୍ୟକ୍ରମ ତ ଦେବାର ଥିଲା, କାର୍ଯ୍ୟକ୍ରମ ସେ ନିରନ୍ତର ଦେବେ ବୋଲି କହିଥିଲେ, 4ଟି କାର୍ଯ୍ୟକ୍ରମ କରିବା ପାଇଁ ଥିଲା, ଏବେ 2ଟି କାର୍ଯ୍ୟକ୍ରମ, ଗୋଟେ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି, ଆଉ ଗୋଟେ କାର୍ଯ୍ୟକ୍ରମ ସ୍ଥିର ହେବାକୁ ଯାଉଛି। ଏବଂ 10 ତାରିଖ ଟେଣ୍ଟାଟିଭ୍ ପ୍ରୋଗ୍ରାମ ସକାଳ 9ରେ ଏଠି ପୁରୀରେ ସେ ଜଗନ୍ନାଥ ଦର୍ଶନ କରିବେ, ଆଉ ତାପରେ ସାଧାରଣ ସଭା, ତାପରେ ମହିଳା ସମାବେଶରେ ଉଦ୍ବୋଧନ ଦେଇ ଦିନ 2ଟାରେ ଯିବେ। ଟେଣ୍ଟାଟିଭ୍ ପ୍ରୋଗ୍ରାମ ନିଶ୍ଚିତ ଭାବରେ 2ଟି ଜାଗାରେ ସର୍ବଭାରତୀୟ ସ୍ତରରେ ମହିଳା ସମାବେଶ ହେଉଛି, ଗୋଟେ ମଧ୍ୟପ୍ରଦେଶ, ଗୋଟେ ଓଡ଼ିଶା। ଓଡ଼ିଶାରେ ଯେଉଁ ସମାବେଶ ହେବ ସେ ସମାବେଶ ନିଶ୍ଚୟ ସବୁ ଅଞ୍ଚଳରୁ ପ୍ରତିନିଧିତ୍ୱ ହେବ, ଗୋଟେ କ୍ରାଇଟେରିଆ ଫିକ୍ସ ହେଉଛି। 14ଟା ରାଜ୍ୟରୁ ଏଠି ଆମ ମାଆମାନେ ଭଉଣୀମାନେ ଆସିବେ, ଏଠି ମଧ୍ୟ ଓଡ଼ିଶାରୁ ସବୁ ଅଞ୍ଚଳରୁ ଆସିବେ, ସବୁ ଜିଲ୍ଲାରୁ, ସବୁ ବିଧାନସଭାରୁ। ଟେଣ୍ଟାଟିଭ୍ ପ୍ରୋଗ୍ରାମ ତ ଚୂଡ଼ାନ୍ତ ଆସିଗଲେ, ତାପରେ ପୁଣି ଭେନ୍ୟୁ ଅନ୍ୟାନ୍ୟ ଜାଗା ଆପଣଙ୍କୁ କହିଦିଆଯିବ, ଟାଇମ୍ ଟେବୁଲ୍ ଫାଇନାଲ୍ ହେଲେ 9ରୁ ଦିନ 2ଟା ଏ ସମୟ ମିଳିଛି ଆମକୁ। 3ଟି ପ୍ରୋଗ୍ରାମ ହେବ, ତା ଦେହରେ ଜଗନ୍ନାଥ ମନ୍ଦିର ଦର୍ଶନ ହେବ, ତାପରେ ସଭା ହେବ।